ଇଚ୍ଛା ତ ଅଛି ହିରୋଇନ୍ ହେବା ପାଇଁ ବଟ୍ ଏଜୁକେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ ସେଇଟା କରିବି ଇନକ୍ଲୁଡ଼ିଂ ଏଇଟା କରିବି ସବୁ ଜିନିଷ ବାଲାନ୍ସ ହେଇକି ଚାଲିଲେ ବହୁତ ଭଲ ହୁଏ ଲାଇଫ୍ରେ ଯେମିତିକି ଆମକୁ ବାଲାନ୍ସ ଡାଏଟ୍ ଖାଇବାର ଥାଏ ସବୁବେଳେ ତ ସବୁ ଜିନିଷ ଦୁଇଟା ଯାକ ଜିନିଷ ବାଲାନ୍ସ କରିକି ଚାଲିଲେ ହିଁ ଆପଣ ଲାଇଫ୍ରେ ଆଗକୁ ଯାଇପାରିବେ କୁହନ୍ତି ନା ପର୍କସ୍ ଅଫ୍ ୟୋର୍ ମମ୍ ବିଙ୍ଗ୍ ଏ ଟିଚର୍ ତ ମୋ ମାମା ଗୋଟେ ଟିଚର୍ ତ ସେଥିପାଇଁ ମୋତେ ବହୁତ ହେଲ୍ପ ଆସିଯାଏ ଯେ ମୋ ମାମା ମୋର ଟିଚର୍ ପ୍ଲସ୍ ସେଟ୍ସରେ ମୁଁ ଯାଇକି ପଢ଼େଇବେ କାଲି ବି ମୋର ଏକ୍ଜାମ୍ ଅଛି ବଟ୍ ମୁଁ ଆସିଛି ତ ଟିକେ ଟେନସନ୍ ତ ଅଛି ବଟ୍ ଆଇ ଥିଙ୍କ ଏଇସବୁ ଜିନିଷ ମୁଁ ଏକ୍ସପିରିଏନ୍ସ କରିପାରିନଥାନ୍ତି ତ ଏକ୍ଜାମ୍ ଟାଇମ୍ରେ ମୁଁ ଆସିକି ଏଇଠି ଏବେ ବି ମୁଁ ବୁକ୍ ଆଣିଛି ଯଦି ମଝିରେ କିଛି ଟାଇମ୍ ମିଳିଲା ତ ମୁଁ ପଢ଼ିଦେବି ବୋଲି ତ ସେ ସୁଟିଂରେ ବି ସେମିତି ହୁଏ ଯଦି ମଝିରେ କିଛି ଟାଇମ୍ ମିଳେ ମୁଁ ପଢ଼େ ଡେଫିନେଟଲି ମୁଁ ତ ସେମାନଙ୍କୁ କହିଛି ତୁମର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ବୁକ୍ ହେବାର ନିହାତି ଦରକାର ଯଦି ନ ହେଲା ନା ତାହେଲେ ଦେଖିବ ତ ସେମାନେ ତ ବୁକ୍ କରିକି ରଖିଛନ୍ତି ସେମାନଙ୍କୁ ତ ମୁଁ ଡରେଇକି ରଖିଛି ବଟ୍ ଦେନ୍ ଅଗେନ୍ ସେଇଟା ତ ସବୁ ସାଙ୍ଗମାନେ କହୁଛନ୍ତି ଟିକେଟ୍ ଦେ ବଟ୍ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ ଯଦି ଟ୍ରୁ ଫ୍ରେଣ୍ଡସ୍ ହେଇଥିବେ ନା ସେମାନେ ନିଜେ ଟିକେଟ୍ ନେଇକି ଯିବେ କାରଣ ନିଜେ ଟିକେଟ୍ ନେଇକି ଗୋଟେ ମୋତେ ସରପ୍ରାଇଜ୍ କଲେ ମୁଁ ଆହୁରି ଖୁସି ହେବି ତ ଯେଉଁ ବି ସାଙ୍ଗମାନେ ଦେଖୁଛନ୍ତି ଯଦି ତୁମେ ଯାଇକି ଦେଖିଲ ମୋତେ ତା'ର ଫଟୋ ସେୟାର୍ କଲ ତ ମୁଁ ସବୁଠୁ ଅଧିକ ଖୁସି ହେବି ତ ପ୍ଲିଜ୍ କରିବ ଆଉ ସାଙ୍ଗମାନଙ୍କୁ ତ ଆପଣ ଜାଣିଛନ୍ତି ସେମାନେ ଯିବେ କି ନାହିଁ ମୁଁ ଜାଣିନି ବଟ୍ ଆପଣ ସମସ୍ତେ ବି କମେଣ୍ଟ କରନ୍ତୁ ଯେ ପ୍ଲିଜ୍ ତା ପ୍ରସିଦ୍ଧିର ସାଙ୍ଗମାନେ ଯାଅ।